ନମସ୍କାର। ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ନମ୍ବର ୱାନ୍, ଷୋହଳରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ନିର୍ବାଚନରେ ବିପୁଳ ପରିମାଣ ଆସନରେ ଆମ୍ ଆଦମୀ ପାର୍ଟି ବିଜୟ ହାସଲ କରିଛି। ଫେବୃଆରୀ 16ରେ ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଫେବୃଆରୀ 11ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଆସିଥିଲା। ଗତଥର ଭଳି ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ ଫେବୃଆରୀ 16ରେ ରାମଲୀଳା ମୈଦାନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। 16 ତାରିଖରେ କେଜରିୱାଲଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେବେ। ତେବେ ଆଜି ଆପ୍ର ବିଧାୟକ ଦଳ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏଥିରେ କେଜରିୱାଲ ବିଧାୟକ ଦଳ ନେତା ବଛାଯିବ। କେଜରିୱାଲଙ୍କ ଶପଥ ଗ୍ରହଣ ଉତ୍ସବରେ ବହୁ ବରିଷ୍ଠ ନେତା ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର ଟୁ, ପୁଣି ବଢ଼ିଲା ଗ୍ୟାସ୍ ଦର। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ପୁଣି ଇନ୍ଧନ ଗ୍ୟାସ୍ ଗ୍ରାହକଙ୍କୁ ଝଟକା ଦେଇଛି। ଅଣ ସବ୍ସିଡି LPG ଗ୍ୟାସ୍ ବା ରୋଷେଇ ଗ୍ୟାସ୍ ଦର 145 ଟଙ୍କା ବୃଦ୍ଧି ହୋଇଛି। ରିପୋର୍ଟ ଅନୁସାରେ ଦେଶର ପ୍ରମୁଖ ମହାନଗରୀ ଦିଲ୍ଲୀରେ ଅଣ ସବ୍ସିଡି ଗ୍ୟାସ୍ ସିଲିଣ୍ଡର ପିଛା 144.50 ଟଙ୍କା ବୃଦ୍ଧି ହୋଇଥିବା ଜଣାପଡ଼ିଛି। 14.2 କିଲୋ ରୋଷେଇ ଗ୍ୟାସ୍ ପାଇଁ ଗ୍ରାହକଙ୍କୁ 858.50 ଟଙ୍କା ଦେବାକୁ ପଡ଼ିବ। କୋଲକାତାରେ ଏହି ଗ୍ୟାସ୍ ଦାମ 149 ଟଙ୍କା ବୃଦ୍ଧି ପାଇ 896 ଟଙ୍କା ରହିଛି ଏବଂ ମୁମ୍ବାଇ 145 ଟଙ୍କା ବୃଦ୍ଧି ପାଇ ସିଲିଣ୍ଡର ଦର 829.50 ଟଙ୍କା ଥିଲାବେଳେ ଚେନ୍ନାଇରେ ସିଲିଣ୍ଡର ପିଛା 147 ଟଙ୍କା ବୃଦ୍ଧି ପାଇ 881 ଟଙ୍କା ରହିଛି। ନମ୍ବର ଥ୍ରୀ, ନିଜ ଦେହରେ ନିଆଁ ଲଗାଇଦେଲେ ବିଜେଡ଼ି ନେତ୍ରୀ ମୀନାକ୍ଷୀ ମିଶ୍ର। ବରହମପୁର SPଙ୍କ ଅଫିସ୍ ସାମ୍ନାରେ ନିଜ ଦେହରେ କିରାସିନ୍ ଢାଳି ନିଆଁ ଲଗାଇ ଦେଇଛନ୍ତି ବିଜେଡ଼ି ନେତ୍ରୀ ମୀନାକ୍ଷୀ ମିଶ୍ର। ଗୁରୁତର ଅବସ୍ଥାରେ ତାଙ୍କୁ MKCG ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 28 ତାରିଖରେ ମୀନାକ୍ଷୀଙ୍କ ଘର ଆଗରେ ବାଇକ୍ ପାର୍କିଂକୁ ନେଇ ଗଣ୍ଡଗୋଳ ହୋଇଥିଲା। ତାଙ୍କ ପୁଅ ରାଜା ମିଶ୍ରଙ୍କ ଅନ୍ୟ ଗୋଷ୍ଠୀଙ୍କ 4 ଜଣଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏହାର ଭିଡ଼ିଓ ଭାଇରାଲ ହୋଇଥିଲା ବେଳେ ଉଭୟ ପକ୍ଷର ଏତଲାକ୍ରମେ ପୁଲିସ 5 ଜଣଙ୍କୁ ଗିରଫ କରିଛନ୍ତି। ଏହି ମାମଲାରେ ଆଜି ମୀନାକ୍ଷୀ SPଙ୍କୁ ଦେଖା କରିବା ସହ ଘଟଣା ସମ୍ପର୍କରେ ଆଲୋଚନା କରିବାକୁ ଯାଇଥିଲେ, କିନ୍ତୁ ଦୀର୍ଘ ସମୟ ଯାଏ SPଙ୍କ ସହ ଦେଖା ନହେବାରୁ ମୀନାକ୍ଷୀ କିରାସିନ୍ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ତାହା ଦେଖି ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ MKCG ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ତାଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାରୁ କଟକ SCBକୁ ସ୍ଥାନାନ୍ତର କରାଯିବାର ନିଷ୍ପତ୍ତି ହୋଇଛି। ନମ୍ବର ଫାଇଭ, ଯାଜପୁରରେ ଜାଲ୍ ନୋଟ୍ ରାକେଟ୍ ଠାବ। ଯାଜପୁରରୁ ଜାଲ୍ ନୋଟ୍ କାରବାରର ରାକେଟ୍ ଠାବ। ଯାଜପୁର ରୋଡ୍ ଅଞ୍ଚଳରୁ ଜବତ ହେଲା 4.76 ଲକ୍ଷର ନକଲି ନୋଟ୍ ଜବତ। ସୂଚନା ଅନୁସାରେ ଦୀର୍ଘଦିନ ହେବ ଯାଜପୁର ଅଞ୍ଚଳରେ ଜାଲ୍ ନୋଟ୍ କାରବାରର ଏକ ରାକେଟ୍ ଚାଲିଥିଲା। ତେବେ ପୁଲିସ ଏନେଇ ଗୁପ୍ତ ସୂଚନା ପାଇଁ ଆଜି ଏକ ଘରେ ଚଢ଼ାଉ କରିଥିଲା। ସେଠାରୁ 4.76 ଲକ୍ଷ ଟଙ୍କାର ନକଲି ଜବତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେଠାରୁ ନକଲି ନୋଟ୍, ପ୍ରିଣ୍ଟର, ବାଇକ୍, ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ନମ୍ବର ସିକ୍ସ, 200 କୋଟିରେ ରାଉରକେଲାରେ ନିର୍ମାଣ ହେବ TRT ସେଣ୍ଟର। ଓଡ଼ିଶାର ରାଉରକେଲାରେ ହେବ ଟୋଲ୍ ରୁମ୍ ଟ୍ରେନିଂ ସେଣ୍ଟର। 200 କୋଟି ଟଙ୍କା ଖର୍ଚ୍ଚ କରିବ କେନ୍ଦ୍ର ସରକାର, ଜମି ଯୋଗାଇବେ ରାଜ୍ୟ ସରକାର। ଓଡ଼ିଶାର ବରହମପୁର, କେଉଁଝର, କଳାହାଣ୍ଡି, ବାଲେଶ୍ୱରରେ ହେବ ଏକ୍ସଟେନ୍ସନ୍ ସେଣ୍ଟର। ପ୍ରତ୍ୟେକ ସେଣ୍ଟର ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ସାରା ଭାରତରେ ହେବ 226 MSME କ୍ଲଷ୍ଟର। ଓଡ଼ିଶାରେ ମଧ୍ୟ ନିର୍ମାଣ ହେବ 45 କ୍ଲଷ୍ଟର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରତିକ୍ରିୟା ଦେଇଛନ୍ତି। ନମ୍ବର ସେଭେନ, ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି କରୋନା ଭାଇରସ୍। ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ଭାଇରସ୍। ଚୀନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଲଗାତାର ବଢ଼ିବାରେ ଲାଗିଛି। ଏବେ ଏହି କରୋନା ଭାଇରସ୍ ମୃତ୍ୟୁ ସଂଖ୍ୟା 1100 ପାର କରିଯାଇଛି ବୋଲି ଜଣାପଡ଼ିଛି। କରୋନା ଭାଇରସ୍ରେ ଏପର୍ଯ୍ୟନ୍ତ 44,200ରୁ ଅଧିକ ଲୋକ ଆକ୍ରାନ୍ତ ଥିବା ଜଣାପଡ଼ିଛି। ମଙ୍ଗଳବାର ଦିନ ଚୀନରେ ଗୋଟିଏ ଦିନରେ ହିଁ 90 ଜଣଙ୍କୁ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେହିପରି ମଙ୍ଗଳବାର ଦିନ 2,000ରୁ ଅଧିକ ନୂଆ କେସ୍ ସାମ୍ନାକୁ ଆସିଥିଲା, ଯାହା ମଧ୍ୟରେ ଅନେକ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ନମ୍ବର ଏଇଟ୍, ସାଧାରଣ ଲୋକଙ୍କ ଜମି ଜଗନ୍ନାଥ ଜମି ପରିଣତ ହେବା ପ୍ରସଙ୍ଗରେ ସମାଧାନ ପାଇଁ ଆଦେଶ। ଜଟଣୀ ନିର୍ବାଚନ ମଣ୍ଡଳୀରେ 23 ଗାଁ ସାଧାରଣ ଲୋକଙ୍କ ଜମି ଜଗନ୍ନାଥ ଜମିରେ ପରିଣତ ହୋଇଛି। ସେଟେଲମେଣ୍ଟ ଅଫିସରଙ୍କ ତ୍ରୁଟି ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତକାଲି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କୁ ଭେଟି ଦୃଷ୍ଟି ଆକର୍ଷଣ କରିଛନ୍ତି ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। 6 ମାସ ଭିତରେ ସମାଧାନ ନ ହେଲେ ରାଜଭବନ ସାମ୍ନାରେ ଜଟଣୀବାସୀଙ୍କ ସହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ସୁର ରାଉତରାୟ। ନମ୍ବର ନାଇନ୍, ସୁରକ୍ଷା ପାଇଁ ନୁହେଁ, ସଉକ ପାଇଁ ରଖିଛି ବନ୍ଧୁକ। ରାଜ୍ୟର ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରୁ ବନ୍ଧୁକ ଥିବା ଘଟଣାରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ସୁରକ୍ଷା ପାଇଁ ନୁହେଁ, ସୌଖୀନ ପାଇଁ ରଖିଛି ବନ୍ଧୁକ। ଛାତ୍ର ଜୀବନରୁ ବନ୍ଧୁକ ରଖିଛି, ସୁରକ୍ଷା ପାଇଁ ନୁହେଁ, ସୌଖୀନ ପାଇଁ ବନ୍ଧୁକ ରହିଛି। ଆଇନର ବ୍ୟବସ୍ଥା ଭିତରେ ବନ୍ଧୁକ ଅଛି, ଏହା ଦୋଷାବହ ନୁହେଁ। ମୁଁ ରାଜନୀତି ସହ ବ୍ୟବସାୟ ବି କରୁଛି, ତେଣୁ ସମ୍ପତ୍ତି ବଢ଼ିବା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି
ରାଜ୍ୟର ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ପ୍ରତିକ୍ରିୟା ରଖିଛନ୍ତି। ନମ୍ବର 9 ଆରମ୍ଭ ହେଲା ମେଡିକାଲ ସମ୍ପ୍ରସାରଣ ଲାଗି ଉଚ୍ଛେଦ ପ୍ରକ୍ରିୟା। ଆରମ୍ଭ ହେଲା ମେଡିକାଲ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା। କାଲିଠାରୁ ଆରମ୍ଭ ହୋଇଥିବା ତୃତୀୟ ପର୍ଯ୍ୟାୟରେ ଉଚ୍ଛେଦ ପ୍ରକ୍ରିୟା ମଠ ମନ୍ଦିର ସହିତ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଉଚ୍ଛେଦ ହେବ। ତୃତୀୟ ପର୍ଯ୍ୟାୟରେ ତାଳତଣ୍ଡା କେନାଲ ଚାରିପାଖରେ ଥିବା ବିଭିନ୍ନ ମଠ ମନ୍ଦିରରେ ଉଚ୍ଛେଦ କରାଯାଇଛି। ରାଣୀହାଟସ୍ଥିତ ହିନ୍ଦୀ ସିନେମା ହଲ୍ ପଛପଟେ ଥିବା ତାଳତଣ୍ଡା କେନାଲ କଡ଼ରେ ଥିବା ମନ୍ଦିର କ୍ଲବ ଘର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ ସ୍ଥଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯିବା ସହ କଟକ ସଦର ଉପଜିଲ୍ଲାପାଳ ADM ଓ ଡେପୁଟି କମିଶନର ମଧ୍ୟ ଉଚ୍ଛେଦ ସ୍ଥଳରେ ଉପସ୍ଥିତ ଥିବା ଜଣାପଡ଼ିଛି। ମନ୍ଦିର ଭଙ୍ଗାର କ୍ଷତିପୂରଣ ବାବଦକୁ ଜିଲ୍ଲା ପ୍ରଶାସନ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରୁଥିବା ବେଳେ କ୍ଲବ ପାଇଁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରୁଛନ୍ତି ପ୍ରଶାସନ। ନମ୍ବର 10 24 ଭାରତ ଗସ୍ତରେ ଆସିବେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ 24-25 ତାରିଖରେ 2 ଦିନିଆ ଭାରତ ଗସ୍ତ କରିବେ। ସେ ଏହି 2 ଦିନରେ ଦିଲ୍ଲୀ ଓ ଗୁଜରାଟ ଅହମ୍ମଦାବାଦ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ହ୍ୟୁଷ୍ଟନ୍ର ହାଉଡ଼ି ମୋଦି କାର୍ଯ୍ୟକ୍ରମ ଭଳି ଏକ ଇଭେଣ୍ଟରେ ଯୋଗଦେଇ ଲୋକଙ୍କୁ ସମ୍ବୋଧିତ କରିବେ। ଟ୍ରମ୍ପଙ୍କ ଭାରତ ଗସ୍ତ ସମୟରେ 2 ଦେଶ ମଧ୍ୟରେ ବାଣିଜ୍ୟିକ ବେପାର ଉପରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। ଏହା ଥିଲା କିଛି ଆଜିର ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।